ହରିଓମ ଚିଲଡ୍ରେନ୍। ଆଜି ଆମେ ଆମ ଓଡ଼ିଆ ବହିର ଗୋଟିଏ ବିଷୟ ପାଠ 7, ମୋ ଜୀବନର ଅଭୁଲା କଥାକୁ ଆଲୋଚନା କରିବା। ତୁମେମାନେ ଓଡ଼ିଆ ବହିର ପୃଷ୍ଠା 32କୁ ଖୋଲ। ତୁମମାନଙ୍କୁ ଷ୍ଟଡି ମେଟେରିଆଲରେ ବିଷୟର ସାରାଂଶ ଦିଆଯାଇଥିଲା। ଆଜି ସେଇ ସାରାଂଶକୁ ଆମେ ପୁଣି ଆଲୋଚନା କରିବା। ପିଲାମାନେ, କହିଲ ଦେଖି, ଏଇ ଛବିଟି କ'ଣ? ଆମ ଦେଶ ଭାରତର ମାନଚିତ୍ର। ଏଇ ଫଟୋଚିତ୍ରକୁ ମଧ୍ୟ ତୁମେମାନେ ଭଲ ଭାବରେ ଚିହ୍ନ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ଭାରତ କହିଲେ ମହାତ୍ମା ଗାନ୍ଧୀ ଓ ମହାତ୍ମା ଗାନ୍ଧୀ କହିଲେ ଭାରତ ବୋଲି ବିଦେଶରେ ଲୋକମାନେ ଜାଣନ୍ତି। ଦୀର୍ଘକାଳ ପର୍ଯ୍ୟନ୍ତ ପରାଧୀନ ଥିବା ଆମ ଦେଶ ଭାରତ ଗାନ୍ଧିଜୀଙ୍କ ଅସହଯୋଗ ତଥା ଅହିଂସା ଆନ୍ଦୋଳନ ଯୋଗୁଁ ସ୍ୱାଧୀନ ହୋଇଥିଲା। ଅହିଂସା ମାନେ ତୁମେ ଜାଣ, ଯେଉଁଥିରେ ହିଂସା ନଥାଏ, ପ୍ରତିଶୋଧ ମନୋଭାବ ନଥାଏ, ନନ୍ ଭାଓଲେନ୍ସ। ଅସହଯୋଗ କହିଲେ କ'ଣ ବୁଝ ପିଲାମାନେ? ସହଯୋଗ ନ କରିବା, କୋଅପରେଟ୍ ନ କରିବା। ଗାନ୍ଧିଜୀଙ୍କ ଆଦେଶରେ ଦେଶବାସୀ ଇଂରେଜମାନଙ୍କ ସହ ସହଯୋଗ କଲେ ନାହିଁ। 1947 ମସିହା ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ତୁମେମାନେ ଜାଣିଛ। ଆମ ଦେଶବାସୀ ଇଂରେଜମାନଙ୍କ ଦ୍ୱାରା ପ୍ରସ୍ତୁତ କୌଣସି ଜିନିଷକୁ ବ୍ୟବହାର କଲେ ନାହିଁ। ସେମାନଙ୍କର ଅନୀତିପୂର୍ଣ୍ଣ ଶାସନର ନିୟମକୁ ମାନିଲେ ନାହିଁ। ତେଣୁ ଏହାକୁ କୁହାଗଲା ଅସହଯୋଗ ଆନ୍ଦୋଳନ। 1921 ମସିହାରେ ଏହି ଆନ୍ଦୋଳନ ଖୁବ୍ ଜୋରସୋରରେ ଚାଲିଥିଲା। ସେହି ସମୟରେ ଗାନ୍ଧିଜୀ ଆନ୍ଦୋଳନର ମହତ୍ଵ ଓ ଲୋକଙ୍କ ମନରେ ଭାରତ ମା ପାଇଁ, ଦେଶ ମା ପାଇଁ କର୍ତ୍ତବ୍ୟବୋଧ ଜାତ କରାଇବା ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭାଷଣ ଦେଉଥିଲେ। ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡିକୁ ମଧ୍ୟ ସେ ଆସିଥିଲେ। ଆମ ପାଠ 7, ମୋ ଜୀବନର ଅଭୁଲା କଥାର ଲେଖକ ଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କର ଏହା ହେଉଛି ନିଜ ଜନ୍ମସ୍ଥାନ। କେଉଁ ସ୍ଥାନ? ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି। ସେତେବେଳେ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ, କ୍ଲାସ 4ରେ, ଷ୍ଟାଣ୍ଡାର୍ଡ 4ରେ। ଗାନ୍ଧିଜୀ ଯେଉଁ ସ୍ଥାନରେ ଭାଷଣ ଦେଲେ, ସେଠାରେ ପ୍ରବଳ ଜନଗହଳି ହୋଇଥିଲା। ଲେଖକ ଓ ତାଙ୍କ ସାଙ୍ଗମାନେ ହାତରେ ହାତ ଛନ୍ଦି ଏକ ଗୋଲାକାରର ଘେର ସୃଷ୍ଟି କରିକି ଗାନ୍ଧିଜୀଙ୍କୁ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏତେ ଲୋକ ଗହଳି ଥିଲା, ପଛପଟୁ ସେଇ ଲୋକମାନଙ୍କ ଚାପ ଫଳରେ ଲେଖକ ଗାନ୍ଧିଜୀଙ୍କ ଆଡ଼କୁ ଠେଲି ହୋଇଯାଇଥିଲେ। ସୁନ୍ଦର ଭାବରେ ହସି ଗାନ୍ଧିଜୀ ହିନ୍ଦୀରେ କହିଥିଲେ, "ଆରେ ପିଲା, ତୁ ତ ନିଜକୁ ସମ୍ଭାଳି ପାରୁନାହୁଁ, ମତେ ସମ୍ଭାଳିବୁ କିପରି?" ପିଲାମାନେ, ଏହା ହେଉଛି ଆମର ପେଜ ନମ୍ବର 32 ବା ପୃଷ୍ଠା 32ରେ ଲେଖାଥିବା ଅଂଶର ସାରାଂଶ। ଏବେ ଆମେ ପେଜ ନମ୍ବର 33 ବା ପୃଷ୍ଠା 33ରେ ଲେଖାଥିବା ଅଂଶକୁ ଆଲୋଚନା କରିବା। ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ ଶୁଣିକି ସେଠାରେ ସେ ଯୋଉ ଭାଷଣ ଦେଇଥିଲେ, ସେ ଯୋଉ ନାତି ଦୀର୍ଘ ଭାଷଣ ବୋଲି ତୁମ ବହିରେ ଲେଖାଯାଇଛି, ପିଲାମାନେ ଦେଖିବ, ନାତି ଦୀର୍ଘ, ନ ଅତି ଦୀର୍ଘ। ତୁମେ ଅର୍ଥରେ ଲେଖିଛ, ଯାହା ଅଧିକ ଦୀର୍ଘ ନୁହେଁ ବା ଲମ୍ବା ନୁହେଁ। ତେଣୁ ନାତି ଦୀର୍ଘର ଅର୍ଥ ହେଉଛି ନ ଅତି ଦୀର୍ଘ, ଯାହା ଅତି ଦୀର୍ଘ ନୁହେଁ। ତେଣୁ ବେଶୀ ଦୀର୍ଘ ନଥିଲା ତାଙ୍କ ଭାଷଣ, ବେଶୀ ଲମ୍ବା ନଥିଲା, କିନ୍ତୁ ସାରଗର୍ଭକ ଥିଲା, ଯାହାକୁ ଶୁଣିକିରି ଲୋକଙ୍କ ମନରେ, ସମସ୍ତଙ୍କ ମନରେ ତାର ପ୍ରଭାବ ପଡ଼ିଥିଲା। ଆଉ ଆମର ଲେଖକ ସତ୍ୟନାରାୟଣ ରାଜଗୁରୁ ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେଇଥିଲେ। ମହାତ୍ମା ଗାନ୍ଧୀଙ୍କ ବକ୍ତବ୍ୟ ଶୁଣିକି ଆମର ଲେଖକ ଶ୍ରୀ ସତ୍ୟନାରାୟଣ ରାଜଗୁରୁ ତାଙ୍କ ସ୍କୁଲରୁ ନାଁ କାଟିକିରି ରାଜନୀତିରେ ଯୋଗ ଦେଲେ, ଅର୍ଥାତ୍ ଦେଶ ମା ପାଇଁ କାମ କଲେ। ତାଙ୍କ ପିତା ବା ନନା ତାଙ୍କୁ ବୁଝାଇଲେ ଯେ କୌଣସି କାମ କରିବାକୁ ହେଲେ ଆମର ଜ୍ଞାନ ଆଉ ବୁଦ୍ଧି ପରିପକ୍ୱ ହେବା ଉଚିତ। ଅର୍ଥାତ୍ ଆମେ ଯେକୌଣସି କାମ କରିବା ନା କାହିଁକି, ସେଥିପାଇଁ ଆମର ସଠିକ ଜ୍ଞାନ ରହିବା ଦରକାର। ଆଗ ଆମ ଜ୍ଞାନର ବିକାଶ ହେବା ଦରକାର। ଆମେ ଯେଉଁ କାମ କରିବା ନା କାହିଁକି, ସେଥିପାଇଁ ଆମର ସଠିକ ଜ୍ଞାନ ଥିବା ଆବଶ୍ୟକ। ଏ କଥା ଲେଖକ ବୁଝିପାରିଲେ ଆଉ ପୁଣି ପାଠ ପଢ଼ାରେ ଯୋଗ ଦେଲେ। ଏହା ସହ ସେ ଭାରତ ମାର ସେବାରେ ମଧ୍ୟ ଲାଗିଲେ। ପିଲାମାନେ, ବର୍ତ୍ତମାନ ମତେ କହିଲ, ଏଇ ଛବିଟି କ'ଣ? ଏଇ ଛବିଟି କ'ଣ? ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, ଆମ ରାଜ୍ୟ, ଆମର ପ୍ରିୟ ପ୍ରିୟ ଓଡ଼ିଶାର ମାନଚିତ୍ର। ଏହା ହେଉଛି ଆମ ଦେଶର ଏକ ଅଂଶ। ଆମ ଦେଶର ଅନେକ ରାଜ୍ୟ ମଧ୍ୟରୁ ଏହା ଗୋଟିଏ ରାଜ୍ୟ। ପିଲାମାନେ, ଆମ ଶରୀର ସୁସ୍ଥ ରହିବା ପାଇଁ ଆମର ପ୍ରତ୍ୟେକ ଅଙ୍ଗ ସୁସ୍ଥ ରହିବା ଆବଶ୍ୟକ। ତୁମେମାନେ ନିଶ୍ଚିତ ଭାବରେ ଏଥିରେ ଏକମତ ହେବ। ଠିକ୍ ସେହିପରି ଆମ ଦେଶର ଉନ୍ନତି ପାଇଁ ପ୍ରତ୍ୟେକ ରାଜ୍ୟର ଉନ୍ନତି ଆବଶ୍ୟକ। ତେଣୁ ଭାରତ ମାର ଉନ୍ନତି ପାଇଁ ଆମକୁ ଦେଖିବାକୁ ହେବ ଯେ ଆମ ଉତ୍କଳ ମା ସୁସ୍ଥ ଅଛି ନା ନାହିଁ, ସେ ଉନ୍ନତ ଅଛି ନା ନାହିଁ। ଆମ ଓଡ଼ିଶାର ମଧୁବାବୁ, ଗୋପବନ୍ଧୁ ଆଦି ମହାପୁରୁଷଙ୍କର ଏହି କଥାକୁ ଲେଖକ ଅନୁଭବ କଲେ। ତେଣୁ ଭାଗ ଭାଗ ହୋଇ ରହିଥିବା ଓଡ଼ିଶାକୁ ଏକାଠି କରିକି ସ୍ୱତନ୍ତ୍ର ଓଡ଼ିଶା ଗଠନ କାର୍ଯ୍ୟରେ ସେ ଲାଗି ପଡ଼ିଲେ। ଲେଖକ କହନ୍ତି, ଉତ୍କଳ ମୋର ମା ଆଉ ଭାରତ ମୋର ପିତାମହୀ ବା ଜେଜେମା। ଉଭୟଙ୍କୁ ଭଲ ପାଇବା, ଉଭୟଙ୍କ ଉନ୍ନତି ପାଇଁ କାମ କରିବା। ପିଲାମାନେ, ପୃଷ୍ଠା 34 ଓ 35ରେ ଥିବା ଅଂଶର ଆଲୋଚନା ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ରେ ତୁମେମାନେ ଦେଖିବ। ହରିଓମ୍।